Kita ni itu pasal. Bila na upra hoće. हमने प्रिय प्रभुଙ୍କର ଦାସ ପାଷ୍ଟର ପ୍ରତାପ ନାୟକଙ୍କୁ এই ଜମାଜ ମଣ୍ଡଳୀର ସ୍ଥାୟୀ ପାଳକ ଭାବେ ଅଭିଷେକ କରିବା ନିମନ୍ତେ ମେସେଜ ସ୍ମାଇଲ୍ ଇଣ୍ଡିଆର ଆମେ ଏଇ ଜମାଜ ଅଞ୍ଚଳର ପାଳକ ଭାବେ ତାଙ୍କୁ ଅଭିଷେକ କାର୍ଯ୍ୟ କରୁଛୁ। ଆପଣମାନଙ୍କର ସହମତରେ ସେ ସମସ୍ତ କାର୍ଯ୍ୟ କରାଯାଉଛି। ତା ନିମନ୍ତେ ବିଶେଷ କରି ଆପଣମାନେ ପ୍ରାର୍ଥନା କରୁଥିବେ ଏବଂ ସମସ୍ତ କାର୍ଯ୍ୟରେ ସହଯୋଗ କରିବା ନିମନ୍ତେ ମୁଁ ଅନୁରୋଧ କରୁଛି। এই ତୈଳ ଢାଳି ତାଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଜିର ପ୍ରଭୁଙ୍କର ଦାସ ବକ୍ତା ମହାଶୟ ଡକ୍ଟର ଆର୍.କେ. ଦିଗାଲଙ୍କୁ ସେ ପ୍ରାର୍ଥନା କରିବେ, ତାପରେ ଆମେ ଅଭିଷେକ କାର୍ଯ୍ୟ କରିବା। प्रभु आम तुम्हें धन्यवाद करुचु। तुम्हें अपन वाक्य कथा कहीच प्रार्थना करने द्वारा एवं वाक्य द्वारा तुम्हें जहाँ पवित्र कर पवित्र कर पवित्र जीशुख्रीष्टर शक्तियुक्त अलौक्य महानाम तौल को पवित्र बोली घोषणा करुचु। पुरातन नियम याजक मान अभिषेक करने तुम्हें जेपरी जीत तेल को पवित्र करुल प्रभु आउ याजक मान अभिषेक निमंते व्यवहार होता। यहाँ जागतिक तेल है सुधा आम वर्तमान पिता पुत्र पवित्र आत्मा नाम এই ତଳକୁ ପବିତ୍ର ବୋଲି ଘୋଷଣା କରୁଛୁ। ଆଉ ଆମମାନଙ୍କ ସମ୍ମୁଖରେ ତୁମର ଯେଉଁ ଦାସ ପ୍ରଭୁ ତୁମ ସମ୍ମୁଖରେ ଆଣ୍ଠୁ ମାଡ଼ିଛନ୍ତି ତାଙ୍କ ନିମନ୍ତେ ମାନେ ଏଇ ତୈଳ ବ୍ୟବହାର କରିବା ପାଇଁ ଯାଉଛୁ। ଯୀଶୁ ତୁମର ଉପସ୍ଥିତି ତୁମର ଅଭିଷେକ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟ ତାଙ୍କୁ ପ୍ରକାଶ ଏଇ ତୈଳ ତାଙ୍କ ମସ୍ତକରେ ଲଗାଇବା ସଙ୍ଗେ ସଙ୍ଗେ ପ୍ରଭୁ ତୁମର ଅଭିଷେକ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କର। ଆଉ ତୁମେ ତାଙ୍କୁ ତୁମ ସେବା କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ କର ଆଉ ବ୍ୟବହାର କର। यीशुଙ୍କ नामରେ समर्पण करूछु। आमने पिता पुत्र पवित्र आत्मा को नाम रे ए तैल तांको ऊपर उत्तोलन करी आपण समस्ते टिके टिके समस्ते दियंतु। पिता पुत्र पवित्र आत्मा को नाम रे बलवंत बहुछा तो दासन समर्पण करूछु। এই মণ্ডলীর পালক ভাবে তাঁকে ঘোষণা করুছু মণ্ডলী সম্মুখে তাঁকে আমি তৈল লেপন করে আম্ভে তুমকু এই মণ্ডলীর যাজক পালক হেবা নিমন্তে অভিষেক করে ঘোষণা করুছু। পিতা এবং পবিত্র আত্মাଙ୍କ নামରେ ଉଦ୍ଧାରି ପ୍ରଭୁ ପ୍ରାର୍ଥନା କରୁଛୁ। ତୁମେ ଆଜି ଅଭିଷେକ କର ସେବା କାର୍ଯ୍ୟ ତୁ ବଳବାନ ଯୀଶୁର ନାମରେ ଆମେନ୍। पालक भावे घोषणा पिता पुत्र पवित्र आत्मा नाम आज टमाटो मंडल प्रभु यीशु नाम आज ईश्वर पवित्र आत्मा ईश्वर नागरिक यीशु नाम पालक भाव ମୁଁ ଅନୁରୋଧ କରିବି ଡକ୍ଟର ଖୋରାଲ ସେ ପ୍ରାର୍ଥନା କରିବେ। ମୁଁ ଅନୁରୋଧ କରିବି କାଳିକା ମାଇ ପାଖକୁ ଆସିବେ। सर्वोपरिस्थ सदा प्रभु स्वगौरव रक्षण उद्योगी परमेश्वर पुरातन नियम रे तुम्हें याजक मानक नियुक्ति करिथिलो
ଧାରଣ ମହାଯାଜକଙ୍କର ତୈଳ ତାଙ୍କ ଦାଢ଼ି ଦେଇ ପ୍ରବାହିତ ହୋଇ ଯାହା ପ୍ରଭୁ ଝରି ଆସିଥିଲା ସେମାନଙ୍କର ସନ୍ତାନ ସନ୍ତତି ଉପରେ ତାହା ସ୍ମରଣ କରି ପ୍ରଭୁ ଏ ପାଳକ ନୂତନ ଭାବରେ ଏବଂ ପାଳିକା ମାଙ୍କୁ ତୁମର ଅଭିଷେକ ଓହ୍ଲାଇ ଆସିବା ପାଇଁ ସେମାନଙ୍କ ମଧ୍ୟରେ ଅଧିଷ୍ଠାନ ହେବା ପାଇଁ ଆମେ ପିତା ପୁତ୍ରଙ୍କ ନାମରେ ଅନୁରୋଧ ପ୍ରାର୍ଥନା ଏ ପୃଥିବୀ ପୃଷ୍ଠରେ ସଭା ମଧ୍ୟରେ ଘୋଷଣା କରୁଅଛୁ। ପ୍ରଭୁ ତୁମର ହସ୍ତ ବିସ୍ତାରିତ କରି ତୁମ ଦାସଙ୍କୁ ପ୍ରଚୁର ଫଳ ଫଳିବା ନିମନ୍ତେ ତୁମେ ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଜ୍ଞାନ ବୁଦ୍ଧି ଏବଂ ମନ୍ତ୍ରଣାର ଆତ୍ମା ତାଙ୍କ ଉପରେ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଢାଳି ଦିଅ। ଅନ୍ଧକାର ଶକ୍ତି ସବୁ ଲୋପ ପାଉ, ଶୈତାନର କାର୍ଯ୍ୟ ସବୁ ଲୋପ ପାଉ। ତୁମ ଦାସ ଦାସୀଙ୍କ ଦ୍ୱାରା ହେ ପ୍ରଭୁ ସେମାନେ ଆଉ ବିଜୟର କାର୍ଯ୍ୟ କରନ୍ତୁ ଏବଂ ରୋଗୀମାନେ ସୁସ୍ଥ ହୁଅନ୍ତୁ। ଏ ମଣ୍ଡଳୀ ଫଳପୂର୍ଣ୍ଣ ହେଇଯାଅ, ଏ ମେସାଇ ଫଳପୂର୍ଣ୍ଣ ହେଇଯାଅ। ପ୍ରଭୁ ତୁମେ ଗୌରବାନ୍ୱିତ ହୁଅ। ତୁମ ଦାସ ଦାସୀଙ୍କୁ ତୁମ ହସ୍ତରେ ଦେଇ ନୂତନ ଭାବରେ ଅଭିଷେକ କରାଯାଇଥିବା ଏହି ପାଳିକାଙ୍କୁ ତୁମ ହାତରେ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ ପିତ, ଆମେନ୍। ଆପଣମାନେ ଯିବେ ଏଠି ସାମ୍ନାରେ ତିନିଟା ଚୌକି ଏଠି ପକେଇ ଦିଅନ୍ତୁ।